ଚାଲନ୍ତୁ, ଆଜି ବିନା ପିଆଜ ରସୁଣରେ ହରଡ଼ ଡାଲି ବନେଇବା। ତ ସେଥିପାଇଁ ମୁଁ ହରଡ଼ ଡାଲି ଗୁଡ଼ାକୁ ମାନେ ବତୁରେଇକି ରଖିଦେଇଥିଲି, ଯେହେତୁ ଜଲ୍ଦି ସିଝିଯିବ ବୋଲି, ନହେଲେ ଲେଟ୍ ହେବ। ତାପରେ ମୁଁ ତାକୁ କଢ଼େଇରେ ପାଣି ଦେଇକି ଲୁଣ ହଳଦୀ ପକାଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଗୁଡ଼ାକ ଭଲ ଭାବରେ ସିଝିଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ପୁରା ଡାଲି ଗୁଡ଼ା ପୁରା ଫିଟି ଯାଇଛି ଆଉ ମେଲ୍ଟ ହେଇଯାଇଛି। ଡାଲି ଗୁଡ଼ା ଟିକେ ଟିକେ ଏଇଠି ରହିଯାଇଛି। ଆପଣମାନେ ହରଡ଼ ଡାଲିକୁ କେମିତି ବନାନ୍ତି, ମୋତେ ବି ଟିକେ କମେଣ୍ଟରେ କହିବେ ପ୍ଲିଜ୍। ତାପରେ ତେଲରେ ମୁଁ ଗୋଟା ଜିରା ପକାଇ ଦେଇଥିଲି। ଗୋଟା ଜିରା ପକାଇଲା ପରେ ଟିକେ ଅଦା ଛେଚିକି ପକାଇ ଦେଇଥିଲି, କାରଣ ଆମର ଅଦା ପଡ଼ିବ, ପିଆଜ ରସୁଣ ପଡ଼ିବ ନାହିଁ। ତାପରେ ସେଥିରେ ଗୋଟା ଲଙ୍କା କାଟିକି ପକାଇ ଦେଇଥିଲି, ମତଲବ ଶୁଖିଲା ଲଙ୍କା, ଗୋଟା ଲଙ୍କା ତାକୁ ଛିଡ଼େଇକି ପକାଇ ଦେଇଥିଲି। ତ ପକାଇ ସାରିଲା ପରେ ସେଗୁଡ଼ା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ପକାଇଥିଲି କଲର୍ ପାଇଁ ଲଙ୍କା ଗୁଣ୍ଡ ପକାଇଥିଲି ଟିକେ। ତାପରେ ପକାଇଥିଲି ଜିରା ଗୁଣ୍ଡ ଆଉ ତାପରେ ପକାଇଥିଲି ଗରମ ମସଲା ଟିକେ ପକାଇ ଦେଇଥିଲି। ତ ଗରମ ମସଲା ପକାଇଲେ ସବୁ ତରକାରୀ ଟିକେ ଭଲ ଲାଗେ। ତାପରେ ସେଟା ଟିକେ ଭାଜି ହେଇଗଲା ପରେ ତାପରେ ଡାଲିକୁ ଢାଳି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଯାଇଛି, ଭଲ ବି ଦେଖାଯାଉଛି, କଲର୍ ବି ଭଲ ଆସିଛି। କେବଳ ଗୋଟା ଲଙ୍କା ପକାଇଥିଲେ କଲର୍ ଭଲ ଆସିନଥାନ୍ତା, ସେ ପୁରା ସିଝିଲା ସିଝିଲା ଭଳିଆ ଦେଖାଯାଇଥାନ୍ତା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଏଠି ଦେଖାଯାଇଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତାପରେ ଦେଖନ୍ତୁ, ଏଇଠି ଡାଲି ପୁରା ବହଳିଆ ବହଳିଆ ହେଇଛି। ବେଶୀ ବି ପାଣିଆ କରାଯିବନି ବା ପାଣିଆ କଲେ ଡାଲି ଭଲ ଲାଗେନି। ତ ରହିଲି, ଜୟ ଜଗନ୍ନାଥ।